ଦୋକାନ ସବୁଦିନ 24 ଘଣ୍ଟା ଖୋଲା ରହିପାରିବ। ଏଥିରେ କୌଣସି ଦୋକାନୀ ଅମାନ୍ୟ କଲେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାରା ରାଜ୍ୟରେ ଯେତେବେଳେ କରୋନା ନୂଆ କରି ପାଦ ଥାପୁଥିଲା ସେତେବେଳେ ନୀଳଗିରିରୁ ଚକିତ କଲା ଭଳି ଖବର ସାମ୍ନାକୁ ଆସିଥିଲା। 2.5 ବର୍ଷର ଶିଶୁକନ୍ୟାକୁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା। ତେବେ ତାପରେ ସାଧାରଣ ଲୋକ ହୁଅନ୍ତୁ କିମ୍ବା ପ୍ରଶାସନ ପୁରା ସଜାଗ ହୋଇଥିଲେ, ଲୋକମାନେ ବି ବେଶ୍ ସଚେତନ ହୋଇଥିଲେ। ହେଲେ ଏବେ ସ୍ଥିତି ପୁରା ଦୋହଲି ଯାଇଛି। ନୀଳଗିରିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ନିୟମ ଆଗାମୀ ଘୋଷଣା ପର୍ଯ୍ୟନ୍ତ ବଳବତ୍ତର ରହିବ। ନିବେଦକ ନୀଳଗିରି ବ୍ୟବସାୟୀ ସଂଘ, ଏହାକୁ ଆମେ ସ୍ୱାଗତ କରୁଛୁ। ଯେହେତୁ ଦିନକୁ ଦିନ ଅଧିକ ସଂକ୍ରମିତ ହେଉଛନ୍ତି, ଦିନ 1ଟା ପର୍ଯ୍ୟନ୍ତ ଦୋକାନ ଖୋଲାଯିବ ଏବଂ ତାପରେ ବନ୍ଦ ରହିବ, ଏହାକୁ ଆମେ ସ୍ୱାଗତ କରୁଛୁ। ଏବଂ ସଂକ୍ରମିତ ହାର କମିବ ଏବଂ ଲୋକମାନେ ବେଶୀ ଗହଳି ଚଳି କରିବେ ନାହିଁ। ଯାହା ବ୍ୟବସାୟ ହେବ ସକାଳୁ ଦିନ ଗୋଟାଏ ପର୍ଯ୍ୟନ୍ତ ହେବ, ନିଶ୍ଚିତ ଭାବରେ ସଂକ୍ରମିତ କମିବ। ଯେହେତୁ ଲୋକମାନେ ଏକଜୁଟ ହେଉଛନ୍ତି, ଗହଳି କରୁଛନ୍ତି, ଘରୁ ବାହାରିବେ ନାହିଁ, ଦିନ 1ଟା ପରେ ଘରେ ରହିବେ, ସଂକ୍ରମିତ ଆଉ ହେବନି। ସରକାର ସିନା ଲକଡାଉନ ସଟ୍ଡାଉନକୁ ଉଠାଇଦେଲେ, ହେଲେ ଏବେ ନିଜେ ଲୋକେ ତଥା ବ୍ୟବସାୟୀମାନେ ଏହି ଲକଡାଉନ ଓ ସଟ୍ଡାଉନକୁ ଆପଣେଇବାରେ ଲାଗିଛନ୍ତି। 1 ଅକ୍ଟୋବର ନୀଳଗିରିରେ ସମସ୍ତ ଦୋକାନ ବଜାର ସକାଳୁ 7ରୁ ଦିନ 1ଟାଏ ପର୍ଯ୍ୟନ୍ତ ଖୋଲାଯିବାର ନିଷ୍ପତ୍ତି ନିଆଯାଇଥିଲା। ପରେ କିଛି ବ୍ୟବସାୟୀ ଏହାକୁ ବିରୋଧ କରିବାରୁ ସକାଳୁ 7ରୁ ଦିନ 3 ପର୍ଯ୍ୟନ୍ତ ସମୟ ପରିବର୍ତ୍ତନ କରାଯାଇଛି ଓ ତାପରେ ଦୋକାନ ବଜାର ବନ୍ଦ ରହିବ। ନିଶ୍ଚିତ ଭାବେ ମୁଁ କହିବି, ଏହା ସ୍ୱାଗତ ପଦକ୍ଷେପ। ନୀଳଗିରିରେ ଯେଭଳି କରୋନା ତାର କାୟା ବିସ୍ତାର ଦିନକୁ ଦିନ କରିଚାଲିଛି, ଆଉ ଏଭଳି ପଦକ୍ଷେପ ସରକାର ତ କିଛି ନେଉନାହାନ୍ତି, ତେଣୁକରି ସଂଘ ଏହାକୁ ନେଇଛି ସ୍ୱାଗତ ପଦକ୍ଷେପ। ନିଶ୍ଚିତ ଭାବେ ଆମ ସଂଘ ନିଷ୍ପତ୍ତି ନେଇଛି, ସ୍ୱାଗତ କରୁଛୁ। ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଯଦି ଆଉ ଟିକିଏ ସମୟ ଆମର ଆଉ ଟିକିଏ ଅଧିକା ରହିଥାନ୍ତା, ନିଶ୍ଚିତ ଭାବେ ଏହା ଆମେ ସମସ୍ତେ ମାନିବା ଦରକାର। ବର୍ତ୍ତମାନ ଯେଭଳି ନୀଳଗିରିର କରୋନା ଦିନକୁ ଦିନ ବଢ଼ି ଚାଲିଛି, ନିଶ୍ଚିତ ଭାବେ ଆମେ ସମସ୍ତେ ସହଯୋଗ କରିବା ଆବଶ୍ୟକତା ରହିଛି। ଜନସାଧାରଣ, ଦୋକାନୀ, ପ୍ରଶାସନ ସମସ୍ତେ ଏଥିରେ ସହଯୋଗ କରିବାର ଆବଶ୍ୟକତା। ଏଇଟା ସେମାନେ ଗୋଟେ ସବୁ ବ୍ୟବସାୟୀ ସଂଘର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ଆସିଥିଲେ, ସେମାନେ ଗୋଟେ ସେ ଏ ବାବଦରେ ଗୋଟେ ନିଷ୍ପତ୍ତି ନେଲେ ଯେ ଆମେ କମ୍ସେ କମ୍ ଯେଉଁ ଚେନ୍ଟା ଆମେ ଯେଉଁ ସଂକ୍ରମଣର ଚେନ୍ଟା ଭାଙ୍ଗିବାକୁ ହେଲେ ଆମେ କମ୍ସେ କମ୍ ହାଫ୍ ଡେ ଆମେ ଦୋକାନ ଖୋଲିବୁ, ଆଉ ହାଫ୍ ଡେ ଆମେ ବନ୍ଦ କରିବୁ, ଆଉ ୱିକେଣ୍ଡରେ ଆମେ ଶନିବାର ରବିବାର ପୁରା ବନ୍ଦ କରିବୁ, ଯେମିତି ଆମେ COVID-19 ସଂକ୍ରମଣକୁ ରୋକିପାରିବୁ। ପ୍ରଶାସନଙ୍କ ତରଫରୁ ଦେଖୁଛୁ, ୱି ଆର୍ ୱାଚଫୁଲ୍ ଟୁ ଦି ସିଚୁଏସନ୍। ଆମେ ଏହାର ପ୍ରଭାବ କ'ଣ ପଡ଼ୁଛି, ଭଲ ପ୍ରଭାବ ତ ପଡ଼ିଲେ ନିଶ୍ଚିତ ଭାବରେ ଭଲ ହେବ, ଗୋଟେ ଏଇଟା ତାଙ୍କର ନିଷ୍ପତ୍ତି ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, କରୋନା ଭୂତାଣୁ ସହ ଆମକୁ ଆଗକୁ ବି ସମୟ କାଟିବା ପାଇଁ ପଡ଼ିବ। ଏଭଳି ସ୍ଥିତିରେ କେବଳ ସରକାର କିମ୍ବା ବ୍ୟବସାୟୀ ସଂଗଠନ ସଚେତନ ହେଲେ ହେବନି, ଆମକୁ ବି ନିଜ ପକ୍ଷରୁ ସଚେତନ ହୋଇ ସାମାଜିକ ଦୂରତା ସହ ମାସ୍କ ପରିଧାନ କରିବା ପାଇଁ ପଡ଼ିବ ଓ ଅତ୍ୟାବଶ୍ୟକ କାମ ନହେଲେ ଘରେ ରହିବା ପାଇଁ ପଡ଼ିବ। କାହିଁକି ନା କରୋନା ଭୂତାଣୁ ଆଜି ଅଛି, ଦିନେ ଟଳିବ, ସେତେ ପର୍ଯ୍ୟନ୍ତ ଆମକୁ ସଚେତନତାର ସହ ରହିବା ପାଇଁ ପଡ଼ିବ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।